बो जटी खुड़ी झी माँ भी बाड़ी बुड़ी की दौरान आ ये बस कि न खाइक बस एंजय कर फ्रेंड्स वेलकम टू आवर ब्लॉग। तो आज तो हूँ काली तो छाड़खाई होता आम घर पालन हो ना कहीं कल तो मंगलवार होता से आज हूँ बुधवार तो से आज बहुत लोग घर छाड़खाई पालन होम घर भी हूँ आम दिज तो आईस खाऊना तो से आज आम घर को मटन आसान बो से बस कि करूँ तो चलत मुझे देखा आपण मान सान ये मोबाइल खेचुंस मटन भी बस कर मटन कसा हो गए किलो आम मटन ये कसा हो सान कर मन ध्यान देखी कमी टेस्ट लगे बंधाए तो मत पसंद नुह से तो से खायाप पसंद करें एमती तो मैं आईस खाऊनी आ मटन कौन खाए जेजे मैं नाती ठिया कौन कथा हो देखिए कौन कौन टाणुची निया कहीं लगे टे बारी फेरी असना है तो माँ से निया लगे धूआ हो जोर अरे बा पूरा बढ़िया पोज रे ठिया हो तो दीज जाक पूरा कांधरे हाथ पका पक ठिया हो तो सी तर कथा आम डिस्टर्ब करें डिस्टर्ब कर बहुत से सान बो बस तमें बो बो ये मसला कर साढ़े एगारटा चारटा बजा बेलू लाइन आस कहते बापू किसी सिक्रेट गई भाई भी दिज बस बसिक गपसप हो झी कले जीवन हतरे जीवन फंक्शन के मुझे आई को लुगापड़ा तोलिया को रुदु साहु कैमरा मैन होते कौन कौन तो बापा भी कहते बापा कहला ओडिशा को हमें टल अष्ट पाँच रु कौट हम 13 तारीख हो जी हमार रुद्रंकर रिसेप्शन हे लाइन आइ छ ना डेढ़ किलो तो डेढ़ किलो अध किलो हे शाशुबंकर बर्तमान कजिया चलती तो चार जन आगे पूरा एकाठी कजिया करने फ्रेंड्स मुझे कही आज आम मटन हो छाड़खाई ना आज है तो से आमर ये बसिक समस्ते खाऊँ तो बो जटी खुड़ी झील माँ भी बाड़ी बुड़ी दौरान आ ये बस कि न खाइक बस एंजय कर हाथ धोई दौन खाली भाई आज कौन कर पाउडर फाउडर नगे पूरा क्रीम क्रीम नगे पूरा फेरा लवली क्रीम
ଆଜି ଆମେ ଆଇଁଷ ଖାଉନୁ କି କିନ୍ତୁ ବୋଉ ତାଙ୍କର ସମୟ ତ ଆସି 4:30 ହେଲାଣି। ଆମେ ଟିକେ ସାଲେପୁର ଯାଉଛୁ ଲୋପାମୁଦ୍ରାଙ୍କର ମୋର। ଆଉ ଦିନମାନେ ତ ମୁଁ ଆଜି କିଛି ବ୍ଲଗ୍ ବନେଇ ପାରିନି, ଲୋପାମୁଦ୍ରା ବନାଉଥିଲି ଆଉ ମୁଁ ଟିକେ ବ୍ୟସ୍ତ ଥିଲି। ଆଉ ଏବେ ଆମେ ଟିକେ ସାଲେପୁର ଯାଉଛୁ, ବୁଲାବୁଲି କରିବୁ, ଟିକେ ଖାଇପିଇକି ଆସିବୁ। ନାଇଁ ଆସିଲା ପରେ ଟିଉସନ୍ କହିଲା ନା ମା ଆସିଲେ ଥଣ୍ଡା ଆମେ ପଳେଇ ଆସିବୁ, ବୋଉ କହୁଛନ୍ତି ସ୍ୱିଟର୍ ପିନ୍ଧିଯାଏ ଜଣାପଡ଼େ, ଆମେ ପଳେଇ ଆସିବୁ ଦିନେ ଦିନରୁ ପଳେଇ ଆସିବୁ। ହଉ ହଉ ଆମେ ପଳେଇ ଆସିବୁନି, ଦିନ ଥିବ ପଳେଇ ଆସିବୁ। ଆଉ ବାଇଆ ହରିକା ତାଙ୍କର କ୍ରିକେଟ୍ ଖେଳୁଛନ୍ତି ସେଠି ଆଉ ବାଇଆ ରୁଦୁ ରୁଦୁ ଖେଳେନି, ମୁଁ କହିଲାଠୁ ଖେଳିଲା ବାଇଆର ଗୋଟେ ଦରକାର ପାର୍ଟନର ଖେଳିବା ପାଇଁ, ସେଇଥିପାଇଁ ବ୍ୟସ୍ତ। ଆମେ ବର୍ତ୍ତମାନ ବାହାରି ଯିବୁ ସାଲେପୁର, ଆଉ ସେଠୁ ଶୀଘ୍ର ପଳେଇ ପଳେଇ ଆସିବାର ଅଛି ନା, କାରଣ ପିଲା 5:00 ବର୍ତ୍ତମାନ ପଳେଇ ଆସିବେ ନାଇଁ କି। ଚାଲ ଯିବା ପଳେଇ ଆସିବା ସାଙ୍ଗେ ସାଙ୍ଗେ, ଲାଇଟ୍ ଗାଡ଼ିର ଲାଇଟ୍ଟା ଖରାପ ହେଉଛି, ମୁଁ କହିନଥାନ୍ତି ଲୋପାମୁଦ୍ରାରେ କହିଲା ଆମ ଗାଡ଼ିର ଲାଇଟ୍ଟା ଠିକ୍ ନାହିଁ, ସେଥିପାଇଁ ଆମେ ବେଳାବେଳି ଯିବୁ ବେଳାବେଳି ଆସିବୁ। ଚାଲ ବୋହେଇ କ'ଣ କହୁଛନ୍ତି, ଚାଲ ବୋ ଯାଉଛୁ ଆମେ। ହଁ ଯା। ଚାରିଆଡେ ଖାଲି ଧାନ ଗଛ ବିଲଟା ଆଉ ଶୁଆ ଗଛ ବି ବହୁତ ହେଇଛି, ତାପରେ ଏପଟେ ସୂର୍ଯ୍ୟ ବି ଉଦୟ ହେଉଛନ୍ତି, ତ ବଢ଼ିଆ ଦେଖା ହେଉଛି। ତ ଗାଡ଼ି ଗାଡ଼ି ବି ଯିବା ଆସିବା ହେଉଛି ନା, ଏଇଟା ସାଲେପୁର ଯିବାକୁ ବାଟ, ତ ଏଇଟା ଟିକେ ସର୍ଟକଟ୍ ବାଟ ନା, ତ ସେଥିପାଇଁକା ଆମେ ଏଇପଟେ ସବୁବେଳେ ଯିବା ଆସିବା କରୁ, ଯେଥିପାଇଁକା ଆମେ ଯିବା ପାଇଁ ଏଇପଟେ ପସନ୍ଦ କରୁ, ସେଥିପାଇଁକା ଆମେ ଏଇପଟେ ଯିବା ଆସିବା କରୁ। ସୂର୍ଯ୍ୟ ବି ମସ୍ତ ଦେଖାଉଛନ୍ତି ସେଠି, ପୁରା ବହୁତ ବଡ଼ ଦେଖାଉଛନ୍ତି। ଆମର ଗାଡ଼ିଟା ତ ପୁରା ଦଦରା ଗାଡ଼ି, ତାଙ୍କ ଲୁକ୍କୁ ଗାଡ଼ିଟା ପୁରା ମ୍ୟାଚିଂ ନାଇଁ କି, ଗାଡ଼ିକି ପୁରା ଲୁକ୍ ମ୍ୟାଚିଂ। ତା ସାଙ୍ଗରେ ଏବେ ପୁରା ନଈଗୁଆ ମଝିରେ ଅଛି, ନଈଗୁଆରୁ ସାଲେପୁର ଯିବା ମଝିରେ, ମୁଁ ଏଇପଟେ ସବୁବେଳେ ଆଗେ କଲେଜ ଯାଉଥିଲି, ଏଇପଟେ ଆଗେ କଲେଜ ଯାଉଥିଲି ନା, ଏଠି ଠିଆ ହେଇଗଲୁ ଆଉ। ବିଲ ପିଲାମାନେ ଟ୍ୟୁସନ୍ ଯାଉଛନ୍ତି, ଏଗୁଡ଼ାକ ଖାଲି ହେଇ ଶୁଆ ଗଛ ଯାଉଛୁ ଅଧା ବାଟରେ, ମାନେ ମଝିରେ ମୁଁ ଟିକେ ରହିଗଲି ବାଟରେ, ଲୋକମୁଦ୍ରା ତ ହେଇ ବସିଛନ୍ତି ପଛରେ, ଆମେ ପଳେଇ ଯିବୁ ସାଙ୍ଗେ ସାଙ୍ଗେ, ବସିନି ଠିଆ ହେଇଛି ଠିଆ ହେଇଛ କହୁଛନ୍ତି, ମୁଁ ଠିଆ ହେବି। ଆଉ ଏବେ ସୂର୍ଯ୍ୟ ପୁରା ବୁଡ଼ିବା ଉପରେ, ଏପଟେ ସୂର୍ଯ୍ୟ ପୁରା ବୁଡ଼ି ଗଲେଣି କହିଲେ ଚଳେ। ଆଉ ଏପଟରେ ହେଉଛି ସବୁ ପୁରା ରେଡ୍ ଦେଖାଯାଉଥିଲେ, କିନ୍ତୁ ସେ ଦେଖାଯାଉନି ଏତେ କ୍ୟାମେରାରେ, ହଁ ପୁରା ପଶିଗଲେ, ହଁ ଶୀଘ୍ର ପଶିଛି ହେଲା। ତ ଆମେ ଟିକେ ମଝିରେ ଅଟକି ଯାଇଥିଲୁ, ବର୍ତ୍ତମାନ ଯିବୁ ସାଲେପୁର, ମୋମୋ ଖାଇବୁ, ସେଠି ଭିଡ଼ିଓ ବନାଇବ କି ନାହିଁ। ସାଇଶ୍ୱରୀ ମନ୍ଦିର, ସାଇଶ୍ୱରୀ ମନ୍ଦିରରେ ନମସ୍କାର ହେବୁ, ଆମର ମୁଖ୍ୟ କାମ ହେବ ସେଇଟା, ତାପରେ ସେକେଣ୍ଡ ଜିନିଷ ହେଉଛି ମୋମୋ ଖାଇବୁ, ସାଇଶ୍ୱରୀ ମୋମୋ, ତାପରେ ସିଧା ଘରକୁ ଆସିବୁ। ନାଇଁ କଥା ହେଉଛି ମୁଁ ସାଇଶ୍ୱରୀଙ୍କ ପାଖରେ ଠାକୁରଙ୍କ ପାଖରେ ମାଗିବି ଯେ ମୋ 100 ଟଙ୍କାଟା ଆଥର ଆସିଲା ଦିନ ନେଇଯାଇଥିଲା, ମୋ 100 ଟଙ୍କାଟା 100 ଟଙ୍କା ହଜାଇଥିଲା, ମୁଁ କହୁଛି 100 ହଜେଇଲା କିଛି ଅସୁବିଧା, ମୋର ପଇସାଟା ମୁଁ କହୁଛି ଠାକୁରଙ୍କୁ ମୋତେ ଫେରେଇ ଦେବ। ଠିକ୍ ଅଛି, ଏବେ ଡେରି ନ କରି ପଳେଇଯିବା, କାରଣ ଅନ୍ଧାର ହେଇଯିବ, ଗାଡ଼ିରେ ଗୋଟେ ଲାଇଟ୍ ପ୍ରୋବ୍ଲେମ୍ ଅଛି ନା। ଆମେ ଆସିକି ଟିକେ ଲୋକମନ୍ଦ୍ରାଙ୍କର ମୋର ସାଇଶ୍ୱରୀ ମନ୍ଦିରରେ ଲକ୍ଷ୍ମୀ ମନ୍ଦିରରେ ହେଇ ବସିଛୁ, ମା ଲକ୍ଷ୍ମୀ ଏଇଠି ଅଛନ୍ତି, ଲକ୍ଷ୍ମୀ ମନ୍ଦିରରେ କୁହନ୍ତୁ ବସିବା କଥା, ଏପରେ ଆମେ ଟିକେ ବସିଯାଇଛୁ ନାଇଁ। ଆଉ ଜଗନ୍ନାଥ ମନ୍ଦିର ତ ଆମେ ଆପଣଙ୍କୁ ଦେଖେଇଥିଲୁ ସାଇଶ୍ୱରୀ ମନ୍ଦିରର ଜଗନ୍ନାଥ, ଏଇଠି ବସିଯିବା କିଛି ସମୟ, 5 ମିନିଟ୍ ସମୟ ତା'ର। ତ ଏଇଟା ହେଉଛି ଲକ୍ଷ୍ମୀଙ୍କ ମନ୍ଦିର, ହେଇ ମୁଁ ତ ଆପଣମାନଙ୍କୁ ଭଲ ଭାବରେ ପୁରା ଦେଖେଇଦେଲି, ଏଇଟା ଲକ୍ଷ୍ମୀ ମନ୍ଦିରର ଚାରିପାଖର ଭ୍ୟୁ, ବହୁତ ଭଲ ଲାଗୁଛି ମନ୍ଦିରଟି ଏତେ ବାଟ ଯେ ଆଖି ପାଉନି ଦେଖିବା ପାଇଁ। ବର୍ତ୍ତମାନ ଆମର ସାଲେପୁର ଅଲରେଡ଼ି କାମ ସରିଗଲା, ଅନ୍ଧାର ତ ହେଇଆସିଲାଣି, ଆମ ଗାଡ଼ିରେ ଲାଇଟ୍ ପ୍ରୋବ୍ଲେମ୍ ଅଛି ନାହିଁ, ଆମେ ସିଧା ବାହାର ମଶା ଉଠୁଛୁ ନା, ଆମେ ସିଧା ପଳେଇବୁ ଘରକୁ, ତ ଚାଲନ୍ତୁ ଘରେ ଦେଖା ହେବା।
मिस्टर हगवान हगवान के बस देखते फ्रेंड्स आम तो बर्तमान सालेपुर पलि आसलु आठ पाने पाखे बस दीजिए तो पिलाने चारिकट बस आम ट्यूशन घर दिज बस फाइनाली भिडियो एंड कर समय आज आज ब्लग टी आम ये एंड कर ब्लग टी यदि पसंद आसे तेज लाइक करदे आम चैनल को निश्चित सब्सक्राइब करेंगे आम देखा नेक्स्ट ब्लग्रेपर्त टाटा बाय बाय।